ସଞ୍ଜନ ବେଳେ କ୍ଷେତରେ ପଶି ଉତ୍ପାତ କରୁଛନ୍ତି ବାରହା ପଲ, ନଷ୍ଟ କରୁଛନ୍ତି ପାଚିଲା ଧାନ। ବାରହା ଉପଦ୍ରବରେ ଏଯାବ ତୋଡ଼ି ଯାଇଛି ଶହ ଶହ ଏକର ପାଚିଲା ଧାନ। ଏବେ ବଳକା ଫସଲକୁ ବାରହା କବଳରୁ କେମିତି ବଞ୍ଚାଇବେ ଚାଷୀ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଶତାଧିକ ଚାଷୀ। ଅନ୍ୟପଟେ ବାରହା ଘୋଡ଼ାଇବାକୁ ଯାଇ ଅନେକ ଚାଷୀଙ୍କ ଜୀବନ ଗଲାଣି, ହେଲେ ଏଥିପ୍ରତି ବିଭାଗ ଦୃଷ୍ଟି ଦେଉନଥିବାରୁ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ବରହା ମାନେ ଆସିକିରି ଆମର ଚାଷ ଜମିନକେ କ୍ଷତି କରିଦେଉଛନ୍, ଖାଇ ଦେଉଛନ୍, ମାଡ଼ି ଦେଉଛନ୍, ଆର ଉଣ୍ଡି ଘେସିରିକିରି ବରବାଦ କରିଦେଉଛନ୍। ଲାଗବାଡ଼ି ଆଣିକିରି ସାହୁକାରନୁ ଚାଷ କରିଛୁ, ଆର ଇ ଧାନ ଅମଲ ଟାଇମ୍କେ ଯେହେତୁ ଇଟା ଆମର ଧାନ କ୍ଷତି କରିଦେଉଛନ୍, ହେଲେ ଆମେ ଚିନ୍ତାରେ ପଡ଼ିଯାଉଛୁ ଯେ ଆମେ କେମିତିକିରି ସାହୁ ସାହୁକାରକେ ଦେଇକିରି ଆମର କୁଟୁମ୍ବଟା ଫେରେ ପାଲମୁ ବୋଲିକିରି। ଯେତେ ଆମେ ଅଭିଯୋଗ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି, ତହସିଲଦାରକେ ଯାଇକି, ଆର ଓ ଅଫିସ ସବୁଆଡ଼େ ଯାଇକି ଅଭିଯୋଗ କରୁଛୁ, ଅଭିଯୋଗ କଲା ପରେ ବି ଆମର କିଛି ଆମେ ଲାଭ ନାଇଁ ପାଇବାର କିଛି। ଆର ଆମେ ତ ଆଗକେ ଦେଖିଛୁ ଆଜ୍ଞା, ଚାର ପାଞ୍ଚ ଜଣ ମରି ସାରିଲେ ନଇନ ବରହା ଶିକାର ହେଇକିରି। ଇ ଜିନିଷ କେନ୍ତାକି ନାଇଁ ହେବା ସେ ଉପରେ ଟିକେ ଧ୍ୟାନ ଦେବାର କଥା ଆଜ୍ଞା ପ୍ରଶାସନ। ଆର ଇଥର ଯଦି ଆମର ଫସଲ ହାନିର ଆମେ ଯଦି କ୍ଷତିପୂରଣ ନାଇଁ ପାଇଲୁ ଆଜ୍ଞା, ଆମେ ତ ରାସ୍ତାକୁ ଓହ୍ଲାବା ଲାଗି ଆମେ ଚିନ୍ତା କରିଛୁ ଆଜ୍ଞା। ବିନିକା ବନ ବିଭାଗ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳର ଚାଷୀ ଧାନ ଚାଷ କରିଛନ୍ତି। ଝାଳଭୁଆ ପରିଶ୍ରମକୁ ବନ୍ୟଜନ୍ତୁ କବଳରୁ ବଞ୍ଚାଇବାକୁ କ୍ଷେତରେ ଭାଡ଼ି କରି ଡ୍ରମ୍ ବଜାଇବା ସହ ଦିନରାତି ଜକି ରହୁଛନ୍ତି, ହେଲେ ସେମାନଙ୍କର ସବୁ ପରିଶ୍ରମ ବୃଥା ହୋଇଛି, କାରଣ ବାରହା ଚାଷ ଜମିରେ ପଶି ଫସଲ ନଷ୍ଟ କରିବାରେ ଲାଗିଛନ୍ତି। ବାରହା ଉପଦ୍ରବ କଥାକୁ ସ୍ୱୀକାର କରିବା ସହ ତଦନ୍ତ କରି କ୍ଷତିପୂରଣ ଦେବାକୁ କହିଛନ୍ତି ରେଞ୍ଜର। ଶହ ଶହ ବରା ଆସିକରି କ୍ଷତି କରି ନେଇଛନ୍, ଅମଲ ହେଲା ଟାଇମ୍ରେ ଦେଖ ଯେ ସେ ଲାଗ ଭାଗ କରିକରି ସେ ଚାଷ ଟିକେ କରୁଛୁ, ସେଟା ବି ନା ଅମଲଟା ବି ମୂଲଟା ବି ନା ଫେରବା। ଆମେ ତ ପ୍ରଜାଙ୍କୁ ସଚେତନ କରୁଛୁ ବରହା ଉପରେ, ଆଉ ଯେଉଁମାନଙ୍କ କ୍ଷୟକ୍ଷତି ହେଉଛି ସେହି ପ୍ରଜାଙ୍କୁ କହୁଛୁ ଯେ ସେମାନଙ୍କୁ ଫର୍ମ ଆମକୁ ଆପ୍ଲାଏ କର, ଆମେ ତାପରେ ଫିଲ୍ଡ ଭେରିଫିକେସନ୍ କରିକରି ଆମେ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟର ସହାୟତା କମ୍ପେନ୍ସେସନ୍ ଯେନ୍ଟା ଅଛି ସେ ହିସାବରେ ଆପଣମାନେ ପାଇବେ। ଜଙ୍ଗଲୀ ବାରହାଙ୍କ ଉତ୍ପାଦରେ ଉଜୁଡ଼ି ଯାଇଛି ଚାଷୀର ସୁନାର ଫସଲ। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ମହଲରେ ଦାବି ହେଉଛି। ବିନିକା ଘାଟି ଜାମ୍ପାଲିରୁ ଦିଲୀପ କୁମାର ସାହୁ, ଓଟିଭି।